बस्तीर गोटे छोटिया झोपड़ी घरे पिंटू आउ ता मा मीना सेठारे रहुथिले। पिंटूर बापा को चली जीवार बहुत वर्ष बीती जाए। मीना अन्य मानक घरे बासन कुसन धोई घर खर्च तुलाउथिला। पिंटू आउ मीना बहुत असुविधा रे जीवन काटुथिले। बाबा पिंटू, मु चाहू जे तू काली थारु स्कूल जा आउ पाठ पढ़। हेली मा, आमो घरर परिस्थिति एते खराब अछि, तमे मो पाठ पढ़ा खर्च कोठु आनिबो? से सब मु देखिबी, तू केवल तो पाठ पढ़ा रे मन दे। एमिति रे सारा दिन तू चारि आड़े बुला बुली करी मस्ती करूचु। कम से कम तू जदि स्कूल जिबु ताहले तो भविष्यत रे तू बहुत खुशी रे रहिबु। ठीक अछि मा, हेले मु भी किछि काम खोजी तमको सहाय्य करबी। हौ ठीक अछि। एवं ता परदिन मीना ता पुओ को प्रथम थर पई स्कूल को छाड़िवा को गला। मीना बहुत खुशी थिला आउ से ता पुओ को स्कूल को जिबार देखी ता आखिरे लुह आसी गला। एबे मीना आउ दुईटा घरे काम करबा आरंभ कर दला। पिंटू स्कूल रु फेरी आसी ता मा मीना रो बाटो को चाही बसी थिला। मा को तो केते बोलो फेरी आसीबा कथा, कोठी रहि गला मा? पिंटू बहुत समय पर्यंत अपेक्षा करी रहिला। किछि समय परे मीना फेरी आसीला। कोठी रहि जाइतिलो तमे? कोठी नुए आउ दुई जन का घरे काम करूथिली। आउरे दुईटा? हां तो पाठ पढ़ा पाई मां। एमिति रे तोर स्कूल रा प्रथम दिन केमिति थिला? बहुत भलो थिला मां। मो स्कूल रे बहुत पिला अछंती, मु भी बहुत संग करिछि, आम सार भी ना बहुत भलो। बहुत भलो, तू भलो करी पाठ पढ़ी बड़ हेई ऑफिसर हबु हैला। आउ मां, मु मो पई काम भी खोजि देछि। काली ठु मु प्रतिदिन पेपर पकेबा को जिबी, जहा द्वारा तमको किछ सहाय्य होइ जिबो। मो सुना। ता परदिन ठारु पिंटू लोक मानंक घरे पेपर पकेला। ता बदल रे व्यापारी ताकु किछि पैसा मध्य दउथिला। आउ ता परे से घर को फेरी स्कूल को जीवा पई बाहरी जाउथिला। ता परे मीना ताकु स्कूल रे छाड़ी निज काम रे बाहरी जाउथिला। बहुत दिन पर्यंत एमिति चलिला। गोटाए दिन पिंटू पेपर पकोउथिला, जेबे से बेपारी पाको को आसिला तेबे ता पाखरे गोटे पेपर बड़का रही जाइथिला। बाबू, आजि गोटे पेपर अधिक चली जाइथिला। ठीक अछि, तमे ए पेपर रखि दियो। पिंटू पेपर को घर को नै गला आउ सेथिरे छपा जाइथिबा प्रश्न उत्तर को समाधान कला। से स्कूल जिबा रास्ता रे गोटे न्यूज पेपर ऑफिस रे जाई पहुंचिला। आउ सीए प्रश्न उत्तर थिबा पेपर को दे देला। आउ सबु दिन परि से माने स्कूल को गले। आउ मीना ता काम को चली गला। आउ मीना गोटिए घर परे आउ गोटे घर, आउ गोटे घर परे तृतीय घरे काम करूथिला। आउ पिंटू स्कूल परे पाठ पढ़ूथिला। पुणी से घर सफा सुतरा करी ता मारो फेरिबा बाटो को चाही रहूथिला। 15 दिन परे पिंटू जेबे स्कूल रे थिला से दिन पिंटू रो सार को सहित जने ऑफिसर आसिले। ये हैला पिंटू। ओ, तमे से पिला जे कि सब प्रश्न रो उत्तर दे दिथिलो। आज्ञा सर। तमे बहुत बुद्धिमान, से दिन रो प्रश्न रो उत्तर तमे ही केवल देई पारिथिलो। आउ एथि पई आम कंपनी हर निर्णय नै छि जे से तमो परि बुद्धिमान पिलांकर पाठ पढ़ा खर्च उठेइबो। एई कथा सुनी पिंटू बहुत खुशी हे गला। स्कूल परे से घरे पहुंचिला। आउ आजि से
ବହୁତ ଆଗ୍ରହର ସହିତ ତା ମାଆକୁ ଘରେ ଅପେକ୍ଷା କରିଥିଲା। ଆଉ ଆଜି ଯେମିତି ମୀନା ଘରେ ପହଞ୍ଚିଲା, ପିଣ୍ଟୁ ତା ମାଆକୁ କୁଣ୍ଢେଇ ପକେଇଲା। ଆରେ କଣ ହେଇଛି? ମା, ଆଜି ଠାରୁ ତମକୁ ଆଉ ବେଶୀ କାମ କରିବାକୁ ପଡ଼ିବନି। ହେଲେ କଣ ପାଇଁ? କାହିଁକି ନା ସେ ପେପର କମ୍ପାନୀ ବାଲା ମତେ ସ୍କଲାରସିପ ଦେଇଛନ୍ତି। ମାନେ? ମାନେ ଆଜିଠୁ ମୋର ସବୁ ପାଠପଢା ଖର୍ଚ୍ଚ ସେମାନେ ସମ୍ଭାଳିବେ। ମୀନା ଭାବୁକ ହେଇଗଲା। ପିଣ୍ଟୁକୁ କୁଣ୍ଢେଇକିରି ଧରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏଇ କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ପରିଶ୍ରମ ସବୁବେଳେ ଖୁସି ଦେଇଥାଏ। ଏଇ ସ୍କଲାରସିପ ପିଣ୍ଟୁ ଆଉ ମୀନାର କଠିନ ପରିଶ୍ରମର ଫଳ। ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ପରିବା। ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି। ମୀରା ଗାଁକୁ ଗାଁ ବୁଲି ବୁଲି କରି ପରିବା ବିକ୍ରି କରୁଥିଲା। ପ୍ରତିଦିନ ଗାଁରେ ବୁଲିଲା ବେଳେ ତାର ଆଖି ଗୋଟାଏ ପରିବା ବଗିଚା ଉପରେ ସବୁବେଳେ ପଡୁଥିଲା। କେତେ ବର୍ଷ ହେଇଗଲାଣି ମୁଁ ଏ ପରିବା ବଗିଚାଟିକୁ ସବୁବେଳେ ଦେଖି ଆସୁଛି। ମୀରାର ସ୍ୱପ୍ନ ଥିଲା କି ସେ ବଗିଚାଟିକୁ କିଣି ଦିଅନ୍ତା ଆଉ ସେଠାରେ ନିଜେ ପରିବା ଲଗାନ୍ତା। କିନ୍ତୁ ମୀରାର ପରିସ୍ଥିତି ତାକୁ ସାଥ ଦେଉନଥିଲା। ମୀରାର ଗୋଟେ ଛୋଟ ପୁଅଟିଏ ଥିଲା। ତାର ଲାଳନ ପାଳନର ସମସ୍ତ ଦାୟିତ୍ୱ ମୀରା ଉପରେ ଥିଲା। ଆଉ ମୀରାର ସ୍ୱାମୀ ବହୁତ ବର୍ଷ ହେଲା ମରିଯାଇଥିଲା। ଗୋଟିଏ ଦିନର କଥା। ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ପରିବା। ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି। ସେତିକି ବେଳେ ତା ସାମ୍ନାରୁ ବିମଳା ନାମକ ଘିଅ ବାଲି ଆସିଲା। ଆରେ ଏ ମୀରା, କେମିତି ଅଛୁ? ସବୁ ବଢିଆ। ତମେ କୁହ, ତମେ କେମିତି ଅଛ? ବହୁତ ଭଲ ଅଛି। ତୁ ଜାଣିଛୁ, ସେ ଯୋଉ ପରିବା ବଗିଚାର ମାଲିକ ବଗିଚା ବିକ୍ରି କରିବା ପାଇଁ ଚାହୁଁଛି। ଯଦି ମୋ ପାଖରେ ପଇସା ଥାନ୍ତା ନା, ତାହେଲେ ମୁଁ ଆଜି ହିଁ ସେ ବଗିଚା କିଣି ଦିଅନ୍ତି। ମୀରାକୁ ସେ ପରିବା ବଗିଚାଟି ଏତେ ପସନ୍ଦ ଲାଗୁଥିଲା ଯେ ସେ ସିଧା ଯାଇ ବଗିଚାର ମାଲିକ ପାଖରେ ପହଞ୍ଚିଲା। ବାବୁ ଆଜ୍ଞା, ଶୁଣିବାକୁ ପାଇଲି ଆପଣ କୁଆଡେ ବଗିଚା ବିକି ଦେବେ? ଏବେ ମୁଁ ବୁଢା ହେଇଗଲିଣି, ବଗିଚାର ଆଉ ଦେଖା ଶୁଣା କରିପାରୁନି, ସେଥିପାଇଁ ମୁଁ ବିକି ଦଉଛି। କଣ ତମେ କିଣିବାକୁ ଚାହୁଁଛ? ହଁ ବାବୁ ଆଜ୍ଞା, କିନ୍ତୁ ମୁଁ ଜାଣିପାରୁନି ମୁଁ କିଣିପାରିବି କି ନାହିଁ। ଆପଣ ଆକୁ କେତେ ଟଙ୍କାରେ ବିକିବାକୁ ଚାହୁଁଛନ୍ତି? ମୁଁ ଏହାକୁ 500 ଟଙ୍କାରେ ବିକିବାକୁ ଚାହୁଁଛି। ଆରେ ବାପରେ, ମୋ ପାଖରେ ତ ମାତ୍ର 200 ଟଙ୍କା ଅଛି। 200 ଟଙ୍କା ବହୁତ କମ ହେଇଯାଉଛି। ଅତି କମରେ 400 ଟଙ୍କା ହେଲେ ମୁଁ ବଗିଚାକୁ ବିକିବି। ବାବୁ ଆଜ୍ଞା, ଯଦି ମୁଁ ଆପଣଙ୍କୁ ଏବେ 200 ଟଙ୍କା ଦେଇଦେବି, ଆଉ ଆସନ୍ତା 4 ମାସ ପର୍ଯ୍ୟନ୍ତ ସବୁ ମାସରେ ମୁଁ 50-50 ଟଙ୍କା ଦେବି, ତାହେଲେ ଆପଣ ମୋତେ ଏ ବଗିଚା ଦେଇଦେବେ? ମାଲିକ ଭାବିଲେ, ଠିକ ଅଛି, ଆସନ୍ତା 4 ମାସ ପର୍ଯ୍ୟନ୍ତ ମୋତେ ତମେ 50-50 ଟଙ୍କା ଲେଖେ ଦବ। ମୀରା ବହୁତ ଖୁସି ଥିଲା କି ତାକୁ ଜଲ୍ଦି ତାକୁ ତା ସ୍ୱପ୍ନର ବଗିଚା ମିଳିଯିବ। ପୁଣି ସେ କଣ କଲା ନା, ମୀରା ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା। ସେ ସବୁଦିନ ଅଧିକ ପରିବା କିଣାକିଣି କରି ବିକ୍ରି କରିବାକୁ ଲାଗିଲା, ଯୋଉଥିରୁ ତାକୁ ବହୁତ ପଇସା ମିଳିବାକୁ ଲାଗିଲା। ପ୍ରତ୍ୟେକ ଦିନ ମୀରା ଗୋଟିଏ ଗୋଟିଏ ପଇସା ସଞ୍ଚିବାକୁ ଲାଗିଲା। ଆଉ ସନ୍ଧ୍ୟା ସମୟରେ ମୀରା ଗାଁରେ ବୁଲି ବୁଲି କରି ଲଡ଼ୁ ମଧ୍ୟ ବିକ୍ରି କରୁଥିଲା। ଗୋଟାଏ ମାସ ପରେ ମୀରା ମାଲିକଙ୍କୁ 50 ଟଙ୍କା ଦେଲା। ମୀରା ବହୁତ ଖୁସି ଥିଲା। ମୀରା ନିଜର ପରିଶ୍ରମକୁ ଜାରି ରଖିଥିଲା। ସକାଳେ ପରିବା ବିକ୍ରି କରେ ଏବଂ ସନ୍ଧ୍ୟାରେ ଲଡ଼ୁ ବିକ୍ରି କରେ। ଏମିତି ଦେଖୁ ଦେଖୁ ମୀରା ଆଗାମୀ 4 ମାସ ମଧ୍ୟରେ
ମାଲିକଙ୍କର ସବୁ ପଇସା ଶୁଝିଦେଲା। ବହୁତ ଭଲ ମୀରା, ଆଜିଠାରୁ ସେ ବଗିଚା ତମର। ତମେ ଏ ବଗିଚାର ଯତ୍ନ ନବ। ମୀରା ନିଜର ବଗିଚା କିଣିବାର ସ୍ୱପ୍ନକୁ ପୂରଣ କଲା। ଏବେ ମୀରା ତା ନିଜର ବଗିଚାରେ ଫସଲ ଫଳେଇବାକୁ ଲାଗିଲା ଏବଂ ଅନ୍ୟ ପରିବାବାଲାମାନେ ତାଠାରୁ ପରିବା କିଣାକିଣି ଆରମ୍ଭ କଲେ। ମୀରାର ପରିଶ୍ରମ ତା ଜୀବନକୁ ସୁଖମୟ କରିଦେଲା। ତା ପୁଅ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ିବାକୁ ଲାଗିଲା ଆଉ ମୀରାର ଜୀବନ ସୁଖମୟ ହୋଇଗଲା। ସେଥିପାଇଁ ତ କୁହନ୍ତି, ପରିଶ୍ରମ କରିବା ଲୋକଙ୍କର କେବେ ହାର ହୁଏନି।